ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି 5 ବର୍ଷ ପୂର୍ବରୁ ଏକ ମୁସଲମାନ ବାବା ଅମରନାଥଙ୍କ ଗୁମ୍ଫାର ଖୁଲାସା କରିଥିଲେ? ଆସନ୍ତୁ ଜାଣିବା ସେ ମୁସଲମାନ ଜଣକ କିଏ ଓ ବାବା ଅମରନାଥଙ୍କ ସହିତ ତାଙ୍କର ଜଡ଼ିତ ରହସ୍ୟ କ'ଣ। ଅମରନାଥ ଯାତ୍ରା ହିନ୍ଦୁମାନଙ୍କର ଏକ ତୀର୍ଥଯାତ୍ରା ଅଟେ। ଏହି ଜାଗାକୁ ହିନ୍ଦୁମାନେ ଯାତ୍ରା କରନ୍ତି, କିନ୍ତୁ ଏହି ଯାତ୍ରାରେ ଏକ ମୁସଲମାନ ପରିବାର ବହୁଦିନ ଆଗରୁ ଜଡ଼ିତ ଅଟେ। ଅମରନାଥ ଗୁମ୍ଫାକୁ ପାଖାପାଖି 5 ବର୍ଷ ପୂର୍ବରୁ ଖୋଜା ଯାଇଥିଲା। ଏହି ଗୁମ୍ଫାକୁ ଏକ ମୁସଲମାନ ବୁଢ଼ା ମଲ୍ଲିକ ନାମରେ ଜଣେ ମୁସଲମାନ ପାଇଥିଲେ। ବୁଢ଼ା ମଲ୍ଲିକ ବଂଶ ଏବେ ବଟକୁରା ନାମକ ଏକ ଜାଗାରେ ରୁହନ୍ତି ଏବଂ ଅମରନାଥ ଯାତ୍ରା ସହିତ ସିଧା ଜଡ଼ିତ ଅଟନ୍ତି। ଏହି ପରିବାରର ଜଣେ ସଦସ୍ୟ ଗୁଲାମ ହୁସେନ ମଲ୍ଲିକ କହନ୍ତି, ମୁଁ ଯେଉଁ ଗୁମ୍ଫାର ବିଷୟରେ ଶୁଣିଥିଲି ଏହା ଆମର ଜଣେ ପୂର୍ବପୁରୁଷ ବୁଢ଼ା ମଲ୍ଲିକ ଖୋଜିଥିଲେ ଏବଂ ସେ କହନ୍ତି ଏହା ଯେମିତି ଏକ ପୌରାଣିକ କଥା ଭଳି ଲାଗେ। କୁହାଯାଏ ଅମରନାଥ ଜଣେ ପୂର୍ବପୁରୁଷ ବୁଢ଼ା ମଲ୍ଲିକ ଜଣେ ମେଣ୍ଢା ଚରାଳି ଥିଲେ ଏବଂ ପାହାଡ଼ ଉପରେ ମେଣ୍ଢା ଚରାଉଥିଲେ ଏବଂ ତାଙ୍କର ଜଣେ ସାଧୁଙ୍କ ସହିତ ଦିନେ ଦେଖା ହେଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହୋଇଗଲା ଏବଂ ପ୍ରତ୍ୟେକ ଦିନ ବୁଢ଼ା ମଲ୍ଲିକ ପାହାଡ଼ ଉପରକୁ ମେଣ୍ଢା ଚରାଇବାକୁ ଯାଆନ୍ତି। ଗୋଟିଏ ଦିନ ବୁଢ଼ା ମଲ୍ଲିକଙ୍କୁ ଥଣ୍ଡା ଜ୍ୱର ହେଲା ଏବଂ ସେ ଗୁମ୍ଫା ମଧ୍ୟକୁ ଚାଲିଗଲେ ଏବଂ ଯେତେବେଳେ ଗୁମ୍ଫା ମଧ୍ୟକୁ ଗଲେ ତାଙ୍କୁ ସେ ସାଧୁ ଗୋଟିଏ ଜିନିଷ ଦେଇଥିଲେ ଏବଂ ଯେବେ ବୁଢ଼ା ମଲ୍ଲିକ ଗୁମ୍ଫା ମଧ୍ୟରୁ ବାହାରିଲେ ଦେଖିଲେ କିଛି ସାଧୁ ଗୁମ୍ଫା ନିକଟରେ ଭଗବାନ ଶିବଙ୍କ ସନ୍ଧାନରେ ବୁଲୁଥିଲେ। ବୁଢ଼ା ମଲ୍ଲିକ ଏହା ଦେଖି ସାଧୁମାନଙ୍କୁ ପଚାରିଲେ, କ'ଣ ହେଇଛି? ସାଧୁମାନେ କହିଲେ, ଆମେ ବାବା ଶିବଙ୍କ ସନ୍ଧାନରେ ବୁଲିଛୁ। ଏବଂ ବୁଢ଼ା ମଲ୍ଲିକ କହିଲେ ସେ ଭଗବାନ ଶିବଙ୍କୁ ସାକ୍ଷାତ କରି ଆସିଛନ୍ତି ବୋଲି ଏବଂ ତାପରେ ସେ ସାଧୁମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲେ ଏବଂ ଯେତେବେଳେ ସମସ୍ତେ ଗୁମ୍ଫାରେ ପହଞ୍ଚିଲେ ଦେଖିଲେ ଗୁମ୍ଫା ମଧ୍ୟରେ ଏକ ବିଶାଳକାୟ ଶିବଲିଙ୍ଗ ଅଛି, ସାଥିରେ ପାର୍ବତୀ ଏବଂ ଗଣେଶ ବସିଛନ୍ତି। ଏହା ଦେଖି ସାଧୁମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଏଠାରେ ଅମରନାଥ ଯାତ୍ରା ଆରମ୍ଭ ହେଲା। ତାପରେ କିଛି ସାଧୁ ଏହି ଗୁମ୍ଫାରୁ ଚିଲା ମାରି ମୃତ୍ୟୁବରଣ କରିବାରେ ଲାଗିଲେ ଏବଂ ଏହାପରେ ତତ୍କାଳୀନ ମହାରାଜା ରଞ୍ଜିତ ସିଂ ଏହି ଗୁମ୍ଫାକୁ ବନ୍ଦ କରିଦେଲେ। ଗୋଲାମ ହୁସେନ ମଲ୍ଲିକ କହନ୍ତି ସେ ଏକ ମୁସଲମାନ ପରିବାରର, ତାଙ୍କୁ କୌଣସି ପୂଜାପାଠ କରି ଆସେ ନାହିଁ ଏବଂ ସେ ଅମରନାଥରେ 3 ପ୍ରକାରର ଲୋକ ରହନ୍ତି। 1 ନମ୍ବର କାଶ୍ମୀର ପଣ୍ଡିତ, 2 ନମ୍ବର ମୁସଲମାନ ପରିବାରର ମଲ୍ଲିକ ପରିବାର ଏବଂ ବ୍ରାହ୍ମଣ। ଏବଂ ଯେତେବେଳେ ଅମରନାଥ ଯାତ୍ରା ହୁଏ ସେହି ସମୟରେ ଏହି 3 ପରିବାରର ସଦସ୍ୟ ଅମରନାଥଙ୍କର ପୂଜା କରିଥାନ୍ତି।